ସବୁ ଭଲ ହେଲା ଚିଫ୍ ଗେଷ୍ଟ ବାବୁଙ୍କୁ ପଚାରନ୍ତୁ କ'ଣ ଖରାପ ହେଲା ଜିନିଷ ଯା ହେଇଠି ଏ ଯୋଉ ରଞ୍ଜନା ଆଦିର ଯା କରି କ'ଣ କରି ଭିଡ଼ିଓ କରି ଏଡ଼େ ମୁଁ ଏଡ଼େ ଅନଉନୁ କ'ଣ କହୁଛୁ କ'ଣ କରିବେ ପଳେ କହ କ'ଣ କରିବି ତୁ କହିଲେ ସିନା କ'ଣ କରିବି ତୁ ଯାହା କ'ଣ ଗୋଟେ କହୁଥିଲୁ ଯେମିତି ଟସ୍କର ଚୋର ନାଗେ ଫଟୋ ବୁଲେଇ ବୁଲେଇ ହସୁ ଚାଇନା ପତ୍ର ନହେଲେ ଯାହା ଚାଇନା ପତ୍ର ଏଇଠି ଅଛି ଯାଉନ ଫଟୋ ତୁ କଣ ନେଇଗଲା ରେ ଆଜି କଷି ଦିଅ ପାଖରେ ରହମ ତୁ ମୋ ଫଟୋଟା ଉଠେଇଲେ କେମିତି ହବ ତାକୁ ଫୋକସ୍ କରୁଛୁ ଦେଖୁଛୁ ହଁ ରହ ସେ ଚଲ ରହ ମୁଁ ତତେ ଅଭିଶାପ ଦେବି ତୋର ଝିଅ ହବ ହିଁ ଥିଲେ ଚାଲାକି ଦେଖାଉ ଯଦି ମୁଁ ଆଗରେ ହଁ ଆଲୋ କରି ପକାବୁ ଆଉ ଆପଣ ଦେଖିପାରୁଥିବେ ଆଗରେ ଆମର ମଣିବାବୁ କ'ଣ ଉତ୍ତରାଧିକାରୀ ଠିଆ ହେଇଛନ୍ତି ତାଙ୍କ ପାଖକୁ ଆମେ ଯାଉଛୁ ଦେଖାଯାଉ ତାଙ୍କଠୁ ଆମେ କ'ଣ ପାଉଛୁ ଶୁଣିବାକୁ ଦେଖନ୍ତୁ ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ ଆମକୁ ସକାଳେ ସେ ଟାଉଟରିଆ ମାଉଟରିଆ କହିସାରିଲେଣି ଦେଖନ୍ତୁ ବୋପା କି ମୁହଁ ସେ ତାଙ୍କର ପୋଛାପୋଛି ଚାଲିଛି ତୋ ମା ଯାବେ ମା ଶଳା କ'ଣ କହିବ କ'ଣ କହୁନାହାନ୍ତି କ'ଣ କହିବେ କିଛି କହିପାରିବେ ଏଇଟା ରଞ୍ଜନା ଦେଠି ଅଛି ଯିବା ତା କେତେ କି ରଞ୍ଜନ ଦେଖିବୁ କେମିତି ପୋଜ୍ ଦବ ଏମିତି ହବ ସେ ଖାଲି କିଏ ରଞ୍ଜନ ଚିଫ୍ ଗେଷ୍ଟ ହଁ ଚିଫ୍ ଗେଷ୍ଟ ହବ ଚୌକିରେ ବସିବା ଆଉ ଆମେ ଦେଖନ୍ତୁ ସିଆଡ଼େ ଆମର ଭୋଜି ଚାଲୁଛି ଆମର ଏକରେ ରଞ୍ଜନ ବାବୁ ଚିଫ୍ ଗେଷ୍ଟ ତାଙ୍କୁ ଏଇ ଶୁଭ ମେଳାରେ ତାଙ୍କୁ କିଛି କହିବାକୁ ଅନୁମତି ମୁଁ ଦଉଛି କହିପାରିବିନି ଚିଫ୍ ଗେଷ୍ଟ ତୁ କିଛି କହିବୁନି କଥା ହେଇଗୁରା ମାଲଟା ମଗେଇଲୁ ପୁଅ ଏଇପଟେ ତ ଭାଇ ପାଖକୁ ଯାଉନୁ ମାଲଟା ମଗାବେ ସେ ବର୍ତ୍ତମାନ ଏମଏଲଏ ହେଲେ ତୁ ପୂର୍ବତନ ଏମଏଲଏ ଗାଡି ଗୁରା ହେକର ଆଣୁନି ସାଇକେଲ ଆଣୁଛୁ ବାବୁଙ୍କୁ ନିଶା ହେଇଯାଇଛି କୁକୁର ମାରି ଦେଇଛୁ ନା ସେ ସାଇକେଲ ମାରିଛି ନା ସିଏ ମାରିଛି